24 ବର୍ଷ ବିଜେଡ଼ି ସରକାରରେ ଆଦିବାସୀଙ୍କୁ ଅଣଦେଖା। 3 କିଲୋମିଟରରୁ ଉର୍ଦ୍ଧ କାଦୁଅ ରାସ୍ତା ସାଜିଛି ନୀତିଦିନ ଚାଲିବାର ମାଧ୍ୟମ। ପଞ୍ଚାୟତର ପ୍ରତ୍ୟେକଟି ଲୋକ ମୁଖ୍ୟ ରାସ୍ତାକୁ ଯିବା ପାଇଁ ଇଏ ହେଉଛି ଗୋଟିଏ ମାତ୍ର ରାସ୍ତା, କିନ୍ତୁ ଏହା ମଧ୍ୟ କାଦୁଅରେ ପରିପୂର୍ଣ୍ଣ। ଆସନ୍ତୁ ଦେଖିବା ବରାଜିଆଣରୁ ସମ୍ପୂର୍ଣ୍ଣ ରିପୋର୍ଟ। ସ୍ୱାଧୀନତାର 7 ଦଶନ୍ଧି ଓ ପୂର୍ବ ବିଜେଡି ସରକାରଙ୍କ 24 ବର୍ଷ ଶାସନ ପରେ ମଧ୍ୟ ଆଦିବାସୀଙ୍କୁ ଅଣଦେଖା। ନାଲି ମାଟି ଓ ଖାଲ ଖମା ରାସ୍ତା ସାଜିଛି ନୀତିଦିନ ଚାଲିବାର ମାଧ୍ୟମ। କେଉଁଠି ବଡ଼ ବଡ଼ ଖାଲ ତ କେଉଁଠି ମେଞ୍ଚା ମେଞ୍ଚା କାଦୁଅ, କେଉଁଠି ବର୍ଷା ପାଣିରେ ରାସ୍ତା ଧୋଇ ହୋଇଯାଇଛି ତ କେଉଁଠି ଦେଖାଯାଉଛି ମେଟାଲ। ପୂର୍ବ ବିଜେଡି ସରକାର ଓ ସ୍ଥାନୀୟ ପ୍ରଶାସନର ଅପାରଗତା କାରଣରୁ ଲୋକେ ଭୋଗୁଛନ୍ତି ଦମ ଯନ୍ତ୍ରଣା। ଏ ଦୃଶ୍ୟ ଆଦିବାସୀ ଅଧ୍ୟୁଷିତ ମୟୂରଭଞ୍ଜ ଜିଲ୍ଲା ବିଜାତଳା ବ୍ଲକ ଅନ୍ତର୍ଗତ ବଣକାଟି ଗ୍ରାମ ପଞ୍ଚାୟତର ବରାଜିଆଣୀ ଓ ଖଣ୍ଡ ଦେଉଳି ଗ୍ରାମର। ଗ୍ରାମବାସୀଙ୍କ ଅଭିଯୋଗ ଅନୁସାରେ ଏହି ରାସ୍ତା କୋର୍ଟ କଚେରୀ, ତହସିଲ, ବ୍ଲକ, ଥାନା, ବିଦ୍ୟାଳୟ ଆଦିକୁ ଯିବାର ମୁଖ୍ୟ ରାସ୍ତା। ପଞ୍ଚାୟତର 13ଟି ଗ୍ରାମର 5,000ରୁ ଅଧିକ ଲୋକ ଏହି ରାସ୍ତାରେ ନୀତିଦିନ ଯିବା ଆସିବା କରନ୍ତି, କିନ୍ତୁ ରାସ୍ତାର ଅବସ୍ଥା ଦେଖନ୍ତୁ କେମିତି। ବେଳେବେଳେ ପରିସ୍ଥିତି ଏମିତି ହୁଏ ଯେ କାହାର ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହେଲେ ଆମ୍ବୁଲାନ୍ସ ଆସିବା ବି କଷ୍ଟ ହୋଇଯାଏ। ବସେନ ମୁର୍ମୁ ଛକ ଠାରୁ ବନ୍ତିଣି ନାଳ ଛକ ପର୍ଯ୍ୟନ୍ତ ଏତିକି କଦର୍ଯ୍ୟ ହେଇଛି ରାସ୍ତା, ବହୁତ ଖାଲ ଢିପ। ଟିକେ ବର୍ଷା ହେଲେ ଆଉ ବାଇକ୍ କିମ୍ବା ସାଇକେଲରେ ବି ଯିବା ଆସିବା ସମ୍ଭବପର ହୋଇପାରୁନାହିଁ। ଏଇଟା ବୋଧେ ପୂର୍ବତନ ପ୍ରଶାସନ ଏବଂ ପୂର୍ବତନ ସରକାରଙ୍କର ଅବହେଳା ଯୋଗୁଁ ଆମକୁ ଏଇ ଅସୁବିଧା ଭୋଗ କରିବାକୁ ପଡ଼ୁଛି। ତେଣୁ ଏବେ ଆମେ ଆମ ସାନ୍ତାଳୀ ସମ୍ପ୍ରଦାୟର ଯେଉଁ ନୂତନ ସରକାର ଆସିଛନ୍ତି ମୋହନ ବାବୁ, ତେଣୁ ମୁଁ ମୋ ନିଜସ୍ୱ ତରଫରୁ ମୋହନ ବାବୁଙ୍କୁ ବିନମ୍ର ଅନୁରୋଧ କରୁଅଛି, ଏଇ ରାସ୍ତାଟିକୁ ଧ୍ୟାନ ଟିକେ ଦିଅନ୍ତୁ। ମୁଖ୍ୟତଃ ହେଉଛି ଆମର ପ୍ରୋବ୍ଲେମ୍ ରାସ୍ତା, ଯେଉଁଟାକି ଆମେ ସବୁଦିନ ମାର୍କେଟିଂ, ଥାନା, ବ୍ୟାଙ୍କ ଇତ୍ୟାଦି କୋର୍ଟ କଚେରୀ କହିଲେ ଚଳେ, ତ ଏଇ ରାସ୍ତାରେ ଆମେ ଯିବା ଆସିବା କରୁଛୁ। ତ ସବୁଠୁ ଅଧିକରୁ ଅଧିକା ଏଇ ରାସ୍ତାଟା ଖରାପ ହେଇକି ଅଛି। ବସେନ ମୁର୍ମୁ ଛକ ଠାରୁ ବନ୍ତଳି ନାଳ ପର୍ଯ୍ୟନ୍ତ ଏଇ କଚା ରାସ୍ତା ହିଁ ଅଛି ସାର୍। ଯଦି ଏତେ ତାଙ୍କର ଧ୍ୟାନ ଦେଇଥାନ୍ତେ ତ ଏଇ ଅସୁବିଧା ଆମକୁ ଦେଖିବାକୁ ପଡ଼ିନଥାନ୍ତା। ଏହି ସମସ୍ୟା ନେଇ ଆମେ ସ୍ଥାନୀୟ ସରପଞ୍ଚଙ୍କ ପାଖକୁ ଯାଇଥିଲୁ। ସେ କହିଲେ ବ୍ଲକ ଉନ୍ନୟନ ଅଧିକାରୀଙ୍କୁ ଅବଗତ କରାଇବା ସହିତ WEO ଅଧିକାରୀଙ୍କୁ ଲିଖିତ ଅଭିଯୋଗ କରିଛନ୍ତି, କିନ୍ତୁ ଆଜି ଯାଏଁ କୌଣସି ସୁଫଳ ମିଳିପାରିନାହିଁ। ଏବେ ରାଜ୍ୟରେ ସରକାର ବଦଳିଛି, ତେଣୁ ଏ ରାସ୍ତାର ଭାଗ୍ୟ ଖୁବ୍ ଶୀଘ୍ର ବଦଳିବ ବୋଲି ଆଶା ରଖିଛନ୍ତି ସ୍ଥାନୀୟ ବାସିନ୍ଦା। ରାସ୍ତା ପୁରା ଶୋଚନୀୟ ଆଜ୍ଞା, ପୁରା ଶୋଚନୀୟ, କିଛି ଡଡ଼ା ଖାଲ ବହୁତ ଅଛି, ଆଉ ବହୁତ କଷ୍ଟ ଆଜ୍ଞା, କି କରିବି, ନାଇଁ ଗଲେ ବି ନାହିଁ, ଦରକାର ହେଲେ ତ ବାଧ୍ୟ ଯାଇତେ ହେଉଛି। ଦାବି ମାନେ ଆମର ରାସ୍ତା ଠିକ ହେଇଯାଉ, ଏଇଟା ଏ ବରାଜାଣରୁ ବନ୍ତଣୀ ରାସ୍ତା ପାଇଁ ହେଲା। ମୁଁ ଆମ ପଞ୍ଚାୟତରୁ ବହୁତ ଥର ମିଟିଂରେ ଏକଥା ଉଠାଇଛି, ଲିଖିତ ଅଭିଯୋଗ କରିଛେ, କିନ୍ତୁ କେହି ଏହା ଶୁଣିଲେ ନାହିଁ ହେଲା। ତାପରେ ବ୍ଲକରେ ମଧ୍ୟ ଦେଇଛି ହେଲା, ବିଡ଼ିଓକୁ ମୁଁ ଲିଖିତ ଦେଇଥିଲି ହେଲା, ଏ କଥା କେହି ଖାତିର କଲେ ନାହିଁ। ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ହେଲା। ଆମ ଗ୍ରାମବାସୀ ଏହି ରାସ୍ତା ହେଉଛି ଆମର ମୁଖ୍ୟ ରାସ୍ତା, ଏଠୁ ଆମର ବୁଡ଼ାନ୍ତଳିଆ ଯିବା ପାଇଁ ବହୁତ କଷ୍ଟ ହେଉଛି। ଆମେ ମୋହନ ସରକାର ପାଖରେ ଏଇଟା ଅନୁରୋଧ ରଖୁଛୁ କି ଏଇଟା ଆମ ରାସ୍ତା ପାଇଁ କଂକ୍ରିଟ କି ପକ୍କା କରାଯାଉ। ଲୋକମାନେ ଯିବା ଆସିବା ପାଇଁ ବି ବହୁତ ଅସୁବିଧା ହେଉଛନ୍ତି ଏହି ରାସ୍ତାରେ, ମାନେ ଜନସାଧାରଣ ଯିବା ଆସିବା କରୁଛନ୍ତି ଏଇ ମୁଖ୍ୟ ରାସ୍ତାରେ। ମାଟିମୁରୁମ୍ ରାସ୍ତା ବର୍ଷା ଦିନରେ ଖାଲ ଢିପ ବହୁତ ହେଉଛି, ଖାଲରେ ପାଣି ଜମି ଯାଇଥିବାରୁ ଲୋକମାନେ ଗାଡ଼ି ମଟରରେ ଯିବା ଆସିବା ପାଇଁ ଦୁର୍ଘଟଣାର ସମ୍ମୁଖୀନ ହେବାକୁ ପଡ଼ୁଛି। ଏବେ ନୂଆ ସରକାର ଆସିଛନ୍ତି, ମୁଁ ଚାହେଁ ନୂଆ ସରକାର ଏବେ ଆମକୁ ମୁଖ୍ୟମନ୍ତ୍ରୀ ବା ପ୍ରଧାନମନ୍ତ୍ରୀ ରାସ୍ତା ଆମକୁ ଦେଲେ ମୋତେ ବହୁତ ଖୁସି ହୁଅନ୍ତା। ପୂର୍ବର ବିଜେଡି ସରକାର ପାଇଁ ଲୋକେ ଭୋଗୁଛନ୍ତି ଅନେକ ସମସ୍ୟା, ଏବେ ମୋହନ ସରକାରରେ ଲୋକଙ୍କ ମନରେ ନୂଆ ଆଶା।
ତେଣୁ ଖୁବ୍ ଶୀଘ୍ର ଏଠାରେ ବିକାଶ ପହଞ୍ଚିବା ନେଇ ଲୋକେ ଆଶାବାଦୀ। ରାଇରଙ୍ଗପୁରରୁ ପ୍ରଦୀପ ମହାନ୍ତଙ୍କ ରିପୋର୍ଟ, ଆର୍ଗସ୍ ନ୍ୟୁଜ। जदि आपन को आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।